ଶାନ୍ତି ଅପା କାଲି ରାତିରେ କନକ ଝିଅ ପଳେଇଚିଲୋ। ଡାକେ ସେ ଶାନ୍ତି ଅପା ସେ କନକକୁ ଡାକେ। ରହଲୋ କନକ କୁଆଡେ ଗଲୁ ବା ନାକ କଟିଗଲ ନା ବିଷ ଖାଇଦେଲୁ ବା? ଶାନ୍ତି ଝିଅ ଜନ୍ମ କରିବୁନି ଲୋ ଇଜ୍ଜତ ପଳେଇବ। ମୋ ମୁହଁରେ ଆଜି କଳା କନ୍ଦା ବୁଲେଇକି ପଳେଇଲା। ମୁଁ ଏବେ କାହାକୁ ମୁହଁ ଦେଖେଇବି ଲୋ ଶାନ୍ତି? ଶାନ୍ତି ଆଲୋ ତୁ ଭାବିଥିଲୁ ମୁଁ ଏହା କହିବି? ଆଲୋ କହିବା ଲୋକ ତ ହଜାରେ କହିବେ, ଶୁଣିବା ଲୋକ ତ ଜଣେ। ସବୁ କଥା ଏକା ମୁଁ ଶୁଣିବି। ଜୀବନ ଜମି ମାଳେ ଲୋ ରାଣ ଲୋ, ଏଇଟା ଲଭ ମ୍ୟାରେଜ ଯୁଗ ଲୋ। ଏଇଟା କନକ ମୁଣ୍ଡ ଲୋ, ଗୋବର ଗାଡିଆ ନୁହଁ ମୁଦି ଫ୍ୟାକ୍ଟରୀ ବୁଝିଲୁ? ଆଲୋ ଚାହିଁଛୁ କଣ ଲୋ? ଆଲୋ ଯୁଆଡେ ବର୍ଷାକୁ ସିଆଡେ ଛତା। ନାଟ ମୋର କନକ ଲତା ବୁଝିଲୁ? ଏଲା ଚମକି ଟିକେ ଜଇଁକି ନେଇକି ଆସେ ବା। ଇଲେ ଅପା ମୁଁ କଣ ଆସୁଥିଲି କି ଏ ଶାନ୍ତି ଅପା ଡାକିଲା ବୋଲି ମୁଁ ଆସିଲି। ଇଲେ ଅପା ରାଗିବୁନି। ଇଲେ ଅପା ମୋର ବହୁତ କାମ ଅଛି ମୁଁ ଆସୁଛି ହେଲା। ଆଲୋ ଅପା କିଲୋ ମୁଁ ଝାଡ଼ା ଯାଉଥିଲି ବା ଏ ଛଥରେ ଖାଇ ଶାନ୍ତି ଅପା ମତେ ଡାକି ଆଇଲା। ଇଲୋ ଜୁଆଇଁ କୁଆଡେ ଗଲେ ବା? ଜୁଆଇଁକୁ ନେଇକି ଆସେ। एठी ना बेले बेले एमिति भी हुए माँ को पटो पटो